ପିଲାମାନେ ସୁପ୍ରଭାତ। ଶିକ୍ଷା ସେତୁ ଇ ଶିକ୍ଷା କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ଭାଷା, ଶ୍ରେଣୀ ପଞ୍ଚମ, ପାଠ 2, ଉପଯୁକ୍ତ ବେଶ ପକାଇ ଆସ। ପିଲାମାନେ ଗତକାଲି ଅଭ୍ୟାସ ପ୍ରଶ୍ନ ନମ୍ବର 1 ଓ 2 ଆଲୋଚନା ହୋଇସାରିଛି। ଆସ ଆଜି ଆମେ ଅଭ୍ୟାସ କାର୍ଯ୍ୟର ପରବର୍ତ୍ତୀ 3, 4 ଓ 5 ନମ୍ବର ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ପ୍ରଶ୍ନ ନମ୍ବର 3, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ଧନହୀନ କହିଲେ ଧନ ଶୂନ୍ୟ, ବୁଦ୍ଧିହୀନ କହିଲେ ବୁଦ୍ଧି ଶୂନ୍ୟ। ଠିକ୍ ସେହିପରି ମନ୍ତ୍ରହୀନ, ଜ୍ଞାନହୀନ, ବସ୍ତ୍ରହୀନ, କ୍ରିୟାହୀନ ଓ ଭକ୍ତିହୀନ କହିଲେ କେଉଁ ଅର୍ଥକୁ ବୁଝାଉଛି ତାହା ଲେଖିବା। ପ୍ରଶ୍ନ ନମ୍ବର 4, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏହି ବାକ୍ୟରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ। ସାଧାରଣତଃ ଓଡ଼ିଆ ବ୍ୟାକରଣରେ ପୁରୁଷ 3 ପ୍ରକାରର। ମୁଁ, ଆମେ, ଆମ୍ଭେମାନେ ପଦଗୁଡ଼ିକ ପ୍ରଥମ ପୁରୁଷ, ତୁ, ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ ପଦଗୁଡ଼ିକ ଦ୍ୱିତୀୟ ପୁରୁଷ ଏବଂ ଯେକୌଣସି ନାମକୁ ବୁଝାଉଥିବା ପଦ ତଥା ସେଗୁଡ଼ିକ ପରିବର୍ତ୍ତେ ବ୍ୟବହୃତ ସର୍ବନାମ ପଦଗୁଡ଼ିକ ତୃତୀୟ ପୁରୁଷ। ଯେପରି ରାମ, ଶ୍ୟାମ, ସୀତା, ମିତା, ସେ, ସେମାନେ ଇତ୍ୟାଦି। ଏହି ପ୍ରଶ୍ନରେ 5ଟି ବାକ୍ୟ ଦିଆଯାଇଛି। ପ୍ରଥମ ପୁରୁଷ ଥିବା ପଦ ଚାରିପଟେ ଗୋଲ ବୁଲାଇବା, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଚତୁର୍ଭୁଜ ଦେବା ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଦେବା। ଯେପରି ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏହି ବାକ୍ୟରେ ମୁଁ ପଦଟି ପ୍ରଥମ ପୁରୁଷ, ତେଣୁ ମୁଁ ପଦର ଚାରିପଟେ ଗୋଲ ବୁଲାଇବା। ତୁମ ପଦଟି ଦ୍ୱିତୀୟ ପୁରୁଷ, ତେଣୁ ତୁମ ପଦ ଚାରିପଟେ ଚତୁର୍ଭୁଜ ଦେବା ଓ ମାମୁଁ ପଦଟି ତୃତୀୟ ପୁରୁଷ, ତେଣୁ ମାମୁଁ ପଦ ଚାରିପଟେ ତ୍ରିଭୁଜ ଦେବା। ପ୍ରଶ୍ନ ନମ୍ବର 5, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ପିଲାମାନେ ଏଠାରେ ପ୍ରତ୍ୟେକ ପ୍ରଶ୍ନରେ 4ଟି ଲେଖାଏଁ ଶବ୍ଦ ଦିଆଯାଇଛି। ସେହି 4ଟି ଶବ୍ଦ ମଧ୍ୟରୁ ଯେଉଁ ଶବ୍ଦଟିର ବନାନ ଠିକ୍ ତାକୁ ଆମେ କୋଠରୀରେ ଲେଖିବା। ଯେପରି କରେ ଦିଆଯାଇଛି ବହର୍ଷ ଇବି ଦନ୍ତ୍ୟ ସହମସ୍ମ ୟ, ବଦୀର୍ଘ ଇବି ତାଲବ୍ୟ ସହମସ୍ମ ୟ ବିସ୍ମୟ, ବଦୀର୍ଘ ଇବି ଦନ୍ତ୍ୟ ସହମସ୍ମ ୟ ବିସ୍ମୟ, ବହର୍ଷ ଇବି ମୂର୍ଧନ୍ୟ ସହମସ୍ମ ୟ ବିସ୍ମୟ। ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟିର ବନାନ ଠିକ୍ ନା ବହର୍ଷ ଇବି ଦନ୍ତ୍ୟ ସହମସ୍ମ ୟ ବିସ୍ମୟ। ତେଣୁ ଏହି ଶବ୍ଦଟିକୁ ଆମେ କୋଠରୀରେ ଲେଖିବା। ଠିକ୍ ସେହିପରି ଖ, ଗ, ଘ ଏବଂ ରେ ଦିଆଯାଇଥିବା ଠିକ୍
ବନାନ ଥିବା ଶବ୍ଦ ଗୁଡ଼ିକ ବାଛି କୋଠରୀରେ ଲେଖିବା। ଆଚ୍ଛା ପିଲାମାନେ, ଆଜି ଆଲୋଚନା କରାଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ନିଜ ଖାତାରେ ଲେଖିବ, ଯାହା ଅଭ୍ୟାସ କାର୍ଯ୍ୟରେ ଦିଆଯାଇଛି। ଧନ୍ୟବାଦ।